नमस्कार। आज आज तो है पणा संक्रांति आउ हनुमान जयंती आउ हाँ आज आज ठारू तो आमर ओडिया वर्ष ही आरंभ नुआ वर्ष। तो से मो तरफरु आउ मोर परिवार तरफरु आपण मन समस्त को नववर्षर शुभेच्छा, ओडिया नववर्षर शुभेच्छा। तेबे मु आज सकाळु सकाळु सबु काम सारी आग पूजा टे कर देवा को आसी। चलतु पूजा सरला पर पुणी किछि मोर तो ये पूजा सरीगला। पूजा सारी चलतु मु रोषे घर को जीवा। आज मोर टिफिन अच्छी चकुली डालमा। आज जेहेतु संक्रांति अरुआ समस्ते खाइबे तो मु काली ठारू चकुली पे गोलिकी रखी थी। आज चकुली डालमा समस्त दे दूची खाइबा पई। आज तो मु मंदिर जाइपार नथिली। मु घर पूजा करने भितर पात्रा बाबू मंदिर जाई पलि आसते। मु से टिके बेलपत्र पाइदेवी तापर जाई जहाँ खाइबी। एबे तो खियापिया सरीगला। आउ खाई सारी आउ चा टिके न पीवा। चा तो गोटे बड़ अभ्यास। तो मु छाणी नौली मो पाई टिके चा आउ चा करदे मु पलि जाइथिली मो झियो पाखु कौन करुछि बोली। देखिला बेलकु से तार बसिकी पाठ पढ़ुथिला आउ मेडिसिन खाइबा ही भूली जाइछि सखाळु। तो मु चा पी दे ताकु टिके मेडिसिन दे दे कि तापर जाई जहाँ करिबे। ये खरा को कि कौन माने घरे समस्त देह खराब माने पेट काटुची बांती देखाऊँची। तो आज भी रोषे मुझे किसी करना भात डालमा आउ भर्ता दही एमती सब करदेली। आउ किए देखा कौन किए खाऊँ से तो जना ना कारण समस्त देह खराब हो पड़ी। झील तो देह खराब थिला ही थिला। एबे पात्रा बाबूंकर भी देह खराब सी शोइचंती एबे जाई नांती कुआडे। तो मु मोर सेई भितर रोषेई सारी दउची
ତାପରେ ଦେଖେ କ'ଣ କରୁଛନ୍ତି ସେମାନେ। ମୁଁ ମୋର ରୋଷେଇ ସାରିବା ଭିତରେ ମୋ ମାଉ ଫ୍ରିଜ୍ରେ ପାଣି ରଖିବାରେ ବ୍ୟସ୍ତ। ମୋତେ ହେଲ୍ପ କରୁଛି ନା ତ କ'ଣ କରିବା, ଛୁଆ ଯଦି ଟିକେ କରିଦେଉଛି ନା ଏତେ ଖୁସି ଲାଗୁଛି ଆଉ କୁହନି। ଏ ଦେଖନ୍ତୁ ମୋ ପାଇଁ ଭାର ପଳେଇ ଆସିଲାଣି ପଣା। ମୋ ସମୁଦି ଏଇଠି ଅଛନ୍ତି, ସେ ଆମ୍ବ ଆଉ ପଣା ପଠାଇ ଦେଇଛନ୍ତି। ଆଉ ସନ୍ଧ୍ୟାବେଳେ ପଣା କ'ଣ କରିକି ଦେଖେଇବି, ତ ଆଜି ବୋଧେ ପଣା କରିବା କ୍ୟାନସଲ୍। ରୋଷେଇ ଘରର ଖଡ଼ ଖଡ଼ ସବୁ ଆସିକି ଦେଖିଲା ବେଳକୁ ମାଆ କ'ଣ କରିଛି ନା ମୋମୋ ପାଇଁ ପ୍ରିପାରେସନ୍ ଚାଲିଛି। କ'ଣ କହୁଛି ନା ମାମା ଆଜି ତମ ପାଇଁ ଆଉ ପାପାଙ୍କ ପାଇଁ ମୁଁ ମୋମୋ କରିକି ଦେବି, ଗୋଟେ ପନିର ଆଉ ଗୋଟେ ଭେଜିଟେବୁଲ୍। କ'ଣ କରିବା, ଆଜି ପଣା ସଂକ୍ରାନ୍ତି କିନ୍ତୁ ମୋ ଛୁଆର ମନ ହେଇଯାଇଛି ମୋମୋ ଖାଇବାକୁ ଆଉ ମୋମୋ ଖୁଆଇବା ପାଇଁ ତା ପାପା ମାମାକୁ। ଆଉ ଖାଇବା ଗୋଟେ ଜିନିଷ, ଖୁସିରେ ଯିଏ ଯାହା ଖାଇବେ ସେଇଟା ହିଁ ଭଲ। ପଣା ବି ତ ଏମିତି ଦେଖିଛନ୍ତି ଆସିଯାଇଛି ସମୁଦିଙ୍କ ଘରୁ, ଆଉ ପଣା ତ ଏମିତି କରିବିନି, ସମସ୍ତଙ୍କର ପେଟ ଖରାପ। ଠିକ୍ ଅଛି, ଛୁଆର ଯାହା ଇଚ୍ଛା ସେ କରୁ। ଆଉ ତା ଭିତରେ ସେ କରିବା ଭିତରେ ମୋତେ ସେଇଠି ଠିଆ ହେଇଥିଲି ବୋଲି ମୋତେ କହୁଥିଲା ମାମା ଲୁଣ ପକାଇ ଦିଅ, ଟିକେ ବ୍ଲାକ୍ ପେପର୍ ପାଉଡ଼ର୍ ପକାଇ ଦିଅ, ଟିକେ ପକାଇ ଦିଅ ସୋୟା ସସ୍। ଆଜି ଅରୁଆରେ ନା ମୋମୋ କରିଛି ସେ ବିନା ପିଆଜ ରସୁଣରେ। ତ ଦେଖିବା ଚାଲନ୍ତୁ କେମିତି କରୁଛି, ଦେଖନ୍ତୁ ଆଉ ଖୁସି ହୁଅନ୍ତୁ। ଗୋଟେ ଛୋଟ ଛୁଆ କରିଛି, ମୋତେ ତ ବହୁତ ଭଲ ଲାଗୁଛି ମୋ ଛୁଆ ଏମିତି ଟିକେ ଟିକେ ଆସିକି କାମ କଲେ। କାରଣ ଘରେ ସବୁବେଳେ ରୁମ୍ରେ ପଶିକି ରହୁଛି ନା, ତ ବାହାରକୁ ବାହାରିକି ଏମିତି ରୁମ୍ରୁ ଟିକେ କ'ଣ କଲେ ନା ତା ପାଇଁ ବି ଭଲ ଆଉ ଖୁସି ବି ଲାଗେ। ଯାହା ହଉ ସେଇ ବାହାନାରେ ଟିକେ ବାହାରୁଛି, ଖୁସି ରହୁଛି। ନହେଲେ ପାଠ ପଢ଼ାର ଏତେ ପ୍ରେସର୍ ଛୁଆମାନଙ୍କର, ତା ଭିତରେ ମୋର ରୋଷେଇ ମୋର ଧୂପ ଦିଆ ସରିଯାଇଛି। ଆଉ ଉପରକୁ ନେଇକି ଆପଣମାନଙ୍କୁ କ'ଣ ଦେଖେଇବି, ମୋର ଏଇଠି ବି ଗୋଟେ ଧୂପ ଲଗାଏ। ଏଇ ଜାଗାଟା ମୋ ପାଇଁ ବହୁତ ସ୍ପେଶାଲ୍, କାରଣ ଆମେ ବାହାରକୁ ଯେତେବେଳେ ଯାଉ ଉପରକୁ ତ ଯାଇପାରୁନୁ ଠାକୁର ଘରକୁ, ଏଇଠି ହିଁ ଜୁହାର କରିକି ଯାଉ। ତ ଦେଖନ୍ତୁ ଏଠି କେତେ ସନ୍ଧ୍ୟାବେଳେ ସୁନ୍ଦର ଦେଖାଯାଉଛନ୍ତି ମୋର ଠାକୁର। ଛୁଆଟା ମୋର ଏତେ ଗରମରେ କାମ କରିବ ଆଉ ମୋତେ ବସି ରହିବାକୁ ଭଲ ଲାଗିବ? ଭଲ ଲାଗିବନି ଜମା। ତ ମୁଁ ଯାଇକି ବେଲି ଦେଉଥିଲି ତା'ର ମୋମୋର ଇଏଟାକୁ, ପୁରୀଟାକୁ। ତ ସିଏ ମୁଁ ବେଲିବା ଭିତରେ ସେ ତା'ର ସେଗୁଡ଼ା ସବୁ ମୋଡ଼ିକି ରଖିଦେଉଥିଲା, ଆଉ ତା ଭିତରେ ବସେଇ ଦେଇଥିଲା ମୋମୋ। ଆଉ ଦେଖନ୍ତୁ କେମିତି କରୁଛି, ମୁଁ ଖାଲି ପୁରୀଟାକୁ ବେଲିଥିଲି, ଆଉ ସବୁ ମୋ ଝିଅ କରିଛି। ୟା ଭିତରେ ଦେଖନ୍ତୁ ମୋମୋ ତ ହେଇଗଲାଣି, ଆଉ ତା ସହିତ ସମୁଦି ଦେଇଥିବା ପଣା ଆମେ ସମସ୍ତେ ମିଶିକି ଖାଇବୁ। ଆଉ ଆପଣମାନେ ବି ଆଜି ପଣା ସଂକ୍ରାନ୍ତିରେ ପଣା ପିଇଥିବେ ଆଉ ଏନ୍ଜୟ କରିଥିବେ। ମୋର ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଥରେ କହୁଛି ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ସହିତ ରହୁଛି। ନମସ୍କାର।